କ'ଣ କେଦାର ପ୍ରଧାନ ଆଜ୍ଞା କେଦାର ପ୍ରଧାନ କେତେବେଳେ ବାହାରିଥିଲେ କ'ଣ ହେଲା ଆଜ୍ଞା କେତେବେଳେ ବାହାରିଥିଲେ କୁଆଡ଼େ ଯାଉଥିଲେ କ'ଣ ଏବେ ଯାଉଥିଲି ବ୍ରହ୍ମପୁର ମୁଁ 11:12 ଯାଉଥିଲି ସେଠି ମୋ ସାଇଡ଼୍ରେ ମୁଁ ଯାଉଥିଲି ସେ ହାଇଟେକ୍ ଆଣି ବାଡ଼େଇଲ କେତେ ସ୍ପିଡ଼ କ'ଣ ଥିଲା ଆଜ୍ଞା ସେ ଗାଡ଼ି କଥା କହିପାରିବି ମୋ ଗାଡ଼ି ସ୍ଲୋ ମୋ ଗାଡ଼ିରେ ପାସେଞ୍ଜର ଅଛି ଯାଉଛି ଭୋଜି ଖାଇରେ ମୁଁ ସ୍ଲୋ ସ୍ଲୋ ଯାଇଛି ହଁ ଆଜ୍ଞା ମୋତେ ଯେମିତି ବାଡ଼ିଲା ଗାଡ଼ି ପା ମୁଁ ପଲଟିଲା ଆମ ସିଟିଂ ଥିଲା ଆଜ୍ଞା ସିଟିଂ 27 ଜଣ ସିଟିଂ କେହି ଛିଡ଼ା ହେଇନଥିଲା ଖାଲି ହେଲ୍ପର୍ଟା ଛିଡ଼ା ହେଇଥିଲା କାହିଁ ସେ ଆଉ କିଛି କହିପାରେ ନା ମୁଁ ତ ବେଶ ଥିଲି ଆଉ କେତେ କ'ଣ କିଛି ମୋତେ ଉଠିଯାଆନ୍ତୁ ମୁଁ କେମିତି କହିପାରିବି ହଁ ଆଜ୍ଞା ମୋ ସାଇଡ଼୍ରେ ମୁଁ ଲେଫ୍ଟ ପୁରା ସାଇଡ଼୍ କରି ରଖିକି ମାନେ ସ୍ଲୋ ଲାଇଟ୍ ଅପଟ ଉପରେ ମାରିକି ସ୍ଲୋ କରୁଛି ସିଏ ସଡନ୍ ଗାଡ଼ି ସାପ ଖେଳିଲା ଆସିକି ମୋତେ ବାଡ଼େଇଲା ଯେମିତି ବାଡ଼େଇଲା ପଲଟିଗଲା